ତୁମେ ଯଦି ସମସ୍ତଙ୍କ ଆଗରେ ଖୋଲି କହିଦବ ସତ ମାନିଯିବ ଆମ୍ବ ଯାଇ ଆପେ ଆପେ ବୃନ୍ତରେ ଲାଗିଯିବ। ଯୁଧିଷ୍ଠିର କହିଲେ କ'ଣ ସତ୍ୟର ଏତେ ବଳ? କୃଷ୍ଣ କହିଲେ ପରୀକ୍ଷା କରି ଦେଖୁନ ସତ୍ୟର ବଳ କେତେ। କହିଲା ପାଣ୍ଡବ ପାଞ୍ଚ ଭାଇମାନଙ୍କ ଭିତରେ ସବୁଠାରୁ ସତ୍ୟ ପ୍ରିୟ କିଏ? ନା, ଯୁଧିଷ୍ଠିର ଜାଗା ଏତି ଜାଗାରେ ମିଛ କହିଛନ୍ତି। ସତ୍ୟ ପ୍ରିୟ କିଏ? ବୀର ବୃକଦର ଭୀମ। କହିଲା ଏହା ଶୁଣି ବୃକଦର ଡେଇଁ ବୀର ବୃକଦର ଡେଇଁ ପଡ଼ିଲା। କହିଲା ମୁଁ ସତ କହିବି। କୃଷ୍ଣ କହିଲେ ନା, ଯଦି କହିବ ତଳୁ କହିବ, ଯଦି କହିବ ଉପରୁ କହିବ, ମଝିରୁ ହବନି। ଭୀମ ଚୁପ ହେଲା। ବଡ଼ ଭାଇ କହିବେ ଇଏ ଭଗବାନ ଇଏ ଯୁଧିଷ୍ଠିର କହିଲେ। କହିଲା ତଳକୁ ପତିବ ଦାନ ଗୋଇଲେ ଧର୍ମ ନା ନିର୍ଣ୍ଣୟ କରିଲେ ଯୁଧିଷ୍ଠିର କେଡ଼ ବଡ଼ ମୋତେ ସତ୍ୟ କହିବାକୁ ପଡ଼ିବ। ଆଜି ଯାହା ଲୁଚେଇଛି ତଳକୁ ମୁହଁ ପୋତି ଦେଲେ। ଧର୍ମରାଜ ଯୁଧିଷ୍ଠିର ହାତ ଯୋଡ଼ିଲେ କହିଲେ ହେ ମହାପ୍ରଭୁ, ମୋ ଜୀବନରେ ଲୁଚେଇ ରଖିଥିବା ଗୋପନ ସତ୍ୟକୁ ଶୁଣନ୍ତୁ। କ'ଣ ନା, ମୁଁ କ୍ଷତ୍ରିୟ କୂଳରେ ଜନ୍ମ ହେଇଛି, କିନ୍ତୁ ଯୁଦ୍ଧକୁ ମୋର ପ୍ରାଣ ଭୟ। ଇଏ ବଡ଼ ଲଜ୍ଜା କଥା ନୁହଁ ଆଜ୍ଞା। ଆପଣଙ୍କ ଅଞ୍ଚଳର ଆଉ ଜଣେ କବିଙ୍କି ଆଣୁଛି, ଯିଏ ପୁରପଲ୍ଲୀ ସବୁଆଡ଼େ ପଡ଼ିଛି, ସବୁ ଜାଗାରେ ପରିଚିତ, ଯୋଉ ଗାଁରେ ଜନ୍ମ ହେଲେ ଗୌର ସାର, ସେ ଗାଁ ନାଁ ପାଲଟିଗଲା କବିର ଗାଁ। ଆପଣଙ୍କ ଗାଁ ପାଖରେ କବିର ଗାଁ କିଏ? ସାନ ପଦର ପାଞ୍ଚ ପାଞ୍ଚଟା କବି, ଭକ୍ତଚରଣ ଦାସ, ଆଉ ଜଣେ କବି ସେଇ ଗାଁରେ ଦନେଇ ଦାସ। ବଡ଼ ଲଜ୍ଜା କଥା, ପାଲାରେ କେତେ ସାହିତ୍ୟ ଅଛି ଆଜ୍ଞା। କ'ଣ କୁନା କହିଲେ ବୈଶାଖୀ ହୋଇଲେ ବରଷା ଧାରା ବରା ବୈଶାଖୀ ହୋଇଲେ ବରଷା ଧାରା। ତମ ମୁଣ୍ଡଟା ପାଗଳ ହେଇଯାଇଛି କି? ମୁଁ ତ ପଦ ଗୋଟାଏ ବୋଲୁଛି, ତମେ କ'ଣ ହଉଛ ବୈଶାଖୀ ହୋଇଲେ ଟାଣୁଆ ଘରା? ତମେ ଟାଣୁଆ ଘର ବୋଲୁଛ? କହିଲା ବୈଶାଖୀ ହୋଇଲେ ବରଷା ଧାରା ବରଷା ଟାଣୁଆ ଇଏ ବରଷା ଧାରା ହେଲେ ଲଜ୍ଜା। ବୈଶାଖ ମାସରେ ପୁଅ ବାହାଘର କରୁଥିବେ, ଟେଣ୍ଟ ଏବେ ହେଇଗଲା ତ
ତଥାପି ବୈଶାଖ ମାସରେ ଟେଣ୍ଡ କଲେ ଉପରେ ଜରି କିଏ କାଇଁ ଟାଙ୍ଗିବ ଠିକ ପତ୍ର ପକେଇ ଲୋକ ଖାଇଲା ବେଳକୁ ଦୁଲୁ ଦୁଲୁ କାଚି ଦବ ବର୍ଷା ଉପରେ କାହାର ହାତ ଅଛି ଲୋକ କିନ୍ତୁ କହିବେ ତା ଚଉଦ ପୁରୁଷରେ କେଉଁଦିନ ତା ଦୁଆରେ କିଏ ପତ୍ର ପକେଇ ଖାଇଛି ଦେଖନ୍ତୁ ଆଜ୍ଞା କେଡ଼େ ଲଜ୍ଜା ଶ୍ରାବଣେ ହୋଇଲେ ଟାଣୁଆ ଖରା ଗୁଣି ଜନ ପୁଅ ହେଲେ ଛତରା ବାପାଟି ଗୁଣି ଲୋକଟିଏ ପୁଅ ଛତରା ଯୁଦ୍ଧକୁ କ୍ଷତ୍ରିୟ ହେଲେ କାତରା କ୍ଷତ୍ରିୟ ଯଦି ଯୁଦ୍ଧକୁ ଡରିବ ଲଜ୍ଜା ବୃଦ୍ଧା କାଳେ ହୋଇଲେ କାମାତୁରା ସ୍ୱାମୀ ଥାଉ ନାରୀ ପିରତି ଚୋରା ଗାୟକ ହୋଇଲେ ଶାସ୍ତ୍ର ପାସରା ବାୟକ ହୋଇଲେ ସେ ଥର ଥରା କହେ ଦନେଇ ଏ ବଡ଼ ନା କରା ଛୋଟିଆ ଛୋଟିଆ କଥା ଲେଖନ୍ତି ଦନେଇ ଦାସ ତାଙ୍କ ଆଦର କ'ଣ ଓଡ଼ିଶାରେ କମ ତେଣୁ ଜ୍ଞାନୀ ମଣ୍ଡଳୀ କହିବାର ଉଦ୍ଦେଶ୍ୟ ଯୁଧିଷ୍ଠିର କହିଲେ ମୋର ଭୟ ଗୋପନ ସତ୍ୟ ମୁଁ କ୍ଷତ୍ରିୟ କୂଳରେ ଜନ୍ମ କିନ୍ତୁ ଯୁଦ୍ଧକୁ ଡରେ ମୁଁ ଆପଣଙ୍କୁ ଗୋଟେ ସତ କଥା କହିବି ମୋ ଜୀବନରେ ଲୁଚାଇ ରଖିଥିବା ସତ ମୁଁ ପାଲା ଗାୟକ ପାଲା ଗାଇବା 29 ବର୍ଷ ହେଲାଣି ସବୁଦିନ ପାଲାକୁ ମୁଁ ଡରେ ମୋ ଜୀବନର ହୃଦୟର କଥା ଗଣେଶ ଅଛନ୍ତି ସବୁଦିନ ପ୍ରାଣ ଭୟ ଖାଲି ମୁଣ୍ଡିଆ ମାରୁଥିବି ପ୍ରଭୁ ପାଲାଟା ଭଲ ହଉ ଆଜି ମନ୍ଦିରକୁ ଗଲି ଜଗନ୍ନାଥ ମନ୍ଦିରକୁ କିଏ କ'ଣ ମାଗିଲେ ସମସ୍ତେ ଦଳଟା ଯାଇଥିଲି ମୁଁ ଜାଣିନି ମୁଁ କିନ୍ତୁ ମୁଣ୍ଡିଆ ମାରିଲି ପ୍ରଭୁ ମୋ ପାଲାଟା ଆଜି ଭଲ ହଉ ଲୋକ ଟିକେ ଶୁଣନ୍ତୁ କିନ୍ତୁ ମୁଁ ମାଗିନି ମୋ ସ୍ୱାଇଁ ଭାଇ ପାଲା ଖରାପ ହଉ ମୁଁ ନା ତୁଷାର ମୁଁ ଏ କଥା ମୋଟେ କହିନି ନାରାୟଣଙ୍କ ମଞ୍ଚ ମୁଁ କହିଛି ମୋ ପାଲା ଭଲ ହଉ ହଁ ମୁଣ୍ଡ ଛୁଞ୍ଚି ନାରାୟଣଙ୍କ ନାଁ କହିଲି ଆଉ ମୁଁ ମୋଟେ କହିନି ମୋ ସ୍ୱାଇଁ ଭାଇ ପାଲା ଖରାପ ହଉ ମୋଟେ ନୁହଁ ମୋ ଭାଇ ପରା ସିଏ ବୁଝିପାରୁନି ବେଳେ ବେଳେ ଟିଙ୍ଗା ପ୍ରକୃତି ଧରୁଛି ନା ମୋ ଭାଇଟା ଆଜି ଧରିବେ ଟି ଟିଙ୍ଗା ମୁଁ ଫ୍ୟୁଜ୍ କରିଦେବି ତାକୁ ଟିଙ୍ଗା ପ୍ରକୃତିରେ ଆଉ କିଛି ତ କହୁନି ଆଜ୍ଞା ମୋ ଭାଇର ଆଉ କିଛି ଦୁର୍ଗୁଣ ଅଛି କି ସେ ଗାୟକକୁ ଟିଙ୍ଗିକି କହିବା ଯେ ଠାକୁରଟା ଯାକ ମୋତେ ଶୋଧିବ ଆଜ୍ଞା ଆପଣ ପ୍ରସ୍ତୁତ ହେଇଥାନ୍ତୁ ଶୋଧିଲେ ଶୋଧନ୍ତୁ ଆଉ ହଁ ରହ ଜ୍ଞାନୀ ମଣ୍ଡଳୀ କହିବାର ଉଦ୍ଦେଶ୍ୟ ସିଏ ହସିକିରି କହିପାରିବନି ଯେତେବେଳେ ଚେତା ଫେରିବ ଆରେ ମୁଁ ଭାଇନାଙ୍କୁ ଶୋଧୁଛି ସେତିକି ବେଳେ ଗୋଟେ ଜବରଦସ୍ତିଆ ହସ ହସି ଜବରଦସ୍ତିଆ ହସ ମୁଁ କିନ୍ତୁ ହସି ହସି କହୁଥିଲି ସବୁବେଳେ ର କହିଦେଲେ ଯୁଧିଷ୍ଠିର ଆଉ କ'ଣ କହିଲେ ସତ୍ୟ ଛଡ଼ା ଅସତ୍ୟରେ କେବେ ମୋର ମନ ବଳେ ନା ମୁଁ ବେଳେବେଳେ ପରିସ୍ଥିତିରେ ପଡ଼ିକି ମିଛ କହିଦେଇଛି କିନ୍ତୁ ସତ୍ୟକୁ ଭୁଲିନି କେତେବେଳେ ମୁଁ ଜାଣିଛି ମୋର ଏ ଗରିହିତ ଅପରାଧ ଯେମିତି ଯୁଧିଷ୍ଠିର ଏତିକି କଥା କହିଲେ ଚାହୁଁ ଚାହୁଁ ଆମ୍ବ ତିନି ହାତ ଯେ ଉଠିଲା ତିନି ହାତ ପରେ ଆମ୍ବ ଶୂନ୍ୟରେ ଝୁଲିଲା ଦେଖନ୍ତୁ ସତ୍ୟର ବଳ କେତେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି କାମ କରୁନି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କାମ କରୁନି ଆକର୍ଷଣ ବିକର୍ଷଣ କୌଣସି ଶକ୍ତି କାମ କରୁନି ସତ୍ୟ ଆଜ୍ଞା ତିନି ହାତ ଉପରେ ଆମ୍ବଟାକୁ ଶୂନ୍ୟରେ ଝୁଲେଇ ଦେଲା ସମସ୍ତଙ୍କର ବିଶ୍ୱାସ ହେଲା ସତ କହିଲେ ଆମ୍ବ ଉଠିବ ଏ କଥାକୁ ଭିତରକୁ ନେଇଗଲାଣି ହୁଣ୍ଡା ଭୀମ ଆଉ ସେ ଖୁସିରେ କହୁନି ବୁଝିପାରିଛି ମୁଁ କୋଉ ପ୍ରକାର ସତ୍ୟ ମୋତେ କହିବାକୁ ପଡିବ ଖୋଲା ବିଳମ୍ବ ନ କରି ପତିକିରି ବୃକୋଦର ଦିଧାର ଲୁହ ଗଡ଼େଇ ଦେଲା ଭୀମ କେଉଁଦିନ ଏତେ ହୃଦୟର ସହିତ କାନ୍ଦି ନଥିଲା କିନ୍ତୁ ଜୀବନର ଚରମ ସତ୍ୟଟାକୁ ବୁଝିଲା ପରେ ଦିଧାର ଆଖି ଲୁହ ଗଡ଼େଇ ଦେଇ କହିଲା ଶୁଣିବ ମୋ ଜୀବନରେ ଲୁଚାଇ ରଖିଥିବା ସତ୍ୟ ମୁଁ ଦୁଇଟା ଅଧିକା ଖାଇବା ଲୋକ ମୁଁ ଦୁଇଟା ଅଧିକା ଖାଏ ବୋଲି ପାଣ୍ଡବମାନଙ୍କ ପ୍ରତି ଯେତେବେଳେ ବିପଦ ଆସେ ଏ ପାଣ୍ଡବ ଚାରି ଭାଇ ଦ୍ରୌପଦୀ ସହିତ ମୋ ମା କୁନ୍ତୀ ବି ମୋତେ ଛାଡ଼ିନି ମଣ୍ଡାଖିଆ ଅସୁର ଆସିଲା ଭୀମ ତୁ ଯା କିଚକ ପାଖକୁ ଭୀମ ତୁ ଯା ଯେଡ଼ ବଡ଼ ବିପଦ ଆସିଛି ଭୀମ ତୁ ଯା ମୁଁ ସେଦିନ ଅନୁଭବ କରେ ଆଉ ତ ଚାରିଟା ଭାଇ ଅଛନ୍ତି ବଳିଷ୍ଠ ଭାଇ ବୀର ଭାଇ ଅର୍ଜୁନ ତ ଅଛି କାହାକୁ କାହିଁ ମା କହୁନାହାନ୍ତି ଭାଇମାନେ କହୁନାହାନ୍ତି ମୋତେ କହିବାର କାରଣ ମୁଁ ଦୁଇଟା ଅଧିକା ଖାଉଛି ପ୍ରତିଜ୍ଞା କରେ ସେଦିନ ମୁଁ ଅଧିକା ଖାଇବିନି କି ହାଣ ମୁହଁକୁ ଆଗ ଯିବିନି କିନ୍ତୁ କରିବି କ'ଣ ଯେତେ ଖାଉଥିଲେ ମୋର ପେଟ ପୁରୁ ନାହିଁ
ଭୀମ ଯୋଡ଼ା କଥାରେ ଅତୃପ୍ତ ବୋଲି ଏ କବି କହିଲେ, ମୈଥୁନରେ ଅତୃପ୍ତ, ଭୋଜନରେ ଅତୃପ୍ତ। କିନ୍ତୁ ଆଦି କବି ସାରଳା ଦାସ ସାରଳା ମହାଭାରତରେ କହିଲେ ଭୀମ ଚାରିଟା କଥାରେ ଅତୃପ୍ତ। କହିଲା ଶୟନେ ଅତୃପ୍ତ ଭୀମ, ଭୋଜନେ ଅତୃପ୍ତ, ମୈଥୁନେ ଅତୃପ୍ତ ଭୀମ, ରଣରେ ଅତୃପ୍ତ। ଭୀମ ଶୟନରେ ଅତୃପ୍ତ, ଭୋଜନରେ ଅତୃପ୍ତ, ରଣରେ ଅତୃପ୍ତ, ମୈଥୁନରେ ଅତୃପ୍ତ। କହିଲେ ଏଇ କଥାକୁ ମୁଁ ଯେତେ ଚେଷ୍ଟା କରିଛି ପାରିନି, ହାରି ଯାଇଛି, ଆଜି ଯା ହାଣ ମୁହଁକୁ ଯାଉଛି। ଏହି କଥା ଯେମିତି ଭୀମ କହିଦେଲା, ଚାହୁଁ ଚାହୁଁ ଆମ୍ବ ତିନି ହାତ ଯେ ଉଠିଲା, ଛଅ ହାତ ପରେ ଆମ୍ବ ଶୂନ୍ୟରେ ଝୁଲିଲା। ଆଉ କିଏ ଆଜ୍ଞା ଲୁଚେଇବ, ଜଣକ ପରେ ଜଣେ ଆଗେଇ ଆସିଲେ। ତୃତୀୟରେ ଆସିଲା କିଏ, ବୀର ପଣ୍ଡିତ ଅର୍ଜୁନ। କ'ଣ କହିଲା, କେଡ଼ ବଡ଼ ସତ୍ୟକୁ ଲୁଚେଇଥିଲା। କଲା ପୋତି ନ ବଦନ ବୋଇଲା ଅର୍ଜୁନ, ମାତାଙ୍କ ବଚନ ମାନି ଅର୍ଜୁନ ତଳକୁ ମୁହଁ ପତିଲା। କହିଲା ଭାଇମାନଙ୍କ ସହିତ ମୁଁ କୃଷ୍ଣା ଦ୍ରୌପଦୀକି ବିବାହ କରିଦେଲି, ମା କଥାକୁ ମାନିକିରି ବୁଝିପାରିଲିନି। ପାଣ୍ଡବ ପାଞ୍ଚ ଭାଇ ବିବାହ କଲୁ, ମୁଁ ଲାଖ ବିନ୍ଧିକିରି ଆଣିଛି। ବେଳେବେଳେ ମୋର ଯେତେବେଳେ ଇଚ୍ଛା ହୁଏ ଦ୍ରୌପଦୀକି ମୋ ନିକଟରେ ପାଇବା ପାଇଁ, ଦ୍ରୌପଦୀ ଆହା ଆଉ କେଉଁ ଭାଇ ପାଖରେ ଥାଏ। ତେଣୁ ମନରେ ମୋର କ୍ଷୋବ ହୁଏ, ବେଳେବେଳେ ମନେ କ୍ଷୋବ ହୁଏ, କୃଷ୍ଣା ଏକାନ୍ତ ଥାନ୍ତା ମୋହରି ବେଳେବେଳେ କ୍ଷୋଭ ହୁଏ। ମୁଁ ଆଣିଲି ଏକୁଟିଆ, ଅନ୍ୟ ଚାରି ଭାଇ ମୋ ସହିତ ମିଶିଛନ୍ତି। ଆଜି ମନା କରିଦେବି, ମୁଁ ଲାଖବିନ୍ଦି ଦ୍ରୌପଦୀକି ଆଣିଛୁ, ଆଜିଠୁ ଦ୍ରୌପଦୀ ମୋର, ତୁମର କାହାର ଅଧିକାର ନାହିଁ। କିନ୍ତୁ ଏ କଥା କହି ହୁଏନି କି ସହି ହୁଏ ନା, ଏତିକି କହୁ କହୁ ଆମ୍ବ ତିନି ହାତ ଉଠିଲା, ନଅ ହାତ ଉପରେ ଆମ୍ବ ରହିଲା। ତାପରେ ପାଳି କାହାର, ନକୁଳ କେଡ଼ ବଡ଼ କଥା କହିଲା, ନକୁଳ ଭାରି ସୌକିଆ ଆଜ୍ଞା। ପାଣ୍ଡବ ପାଞ୍ଚ ଭାଇ ଯଦି ଆଙ୍ଗୁଠି ହୁଅନ୍ତି, ଆ ଭିତରେ ନକୁଳ, ଇଏ ଯୁଧିଷ୍ଠିର ମୋଟେ ଯୁଦ୍ଧକୁ ଯିବେନି, ଚାପୁଡ଼ା ମାଇଲେ ବାହାରେ ଥିବେ, ବିଧା ମାଇଲେ ଉପରେ ଥିବେ, ମୁଠି ମାଇଲେ ଭିତରେ ଥିବେ, ମୋଟେ ଗଣ୍ଡଗୋଳକୁ ଇଏ ଯିବେନି। ଇଏ ଭୀମ ହୁଣ୍ଡା କିଛି ବୁଝିପାରିବନି, ସବୁଥିରେ ଆଗ ଚଲାଏ। ଇଏ ହୁଣ୍ଡାଟା ଇଏ ଆଙ୍ଗୁଠି ଭୀମ, ଇଏ ଅର୍ଜୁନ ସମସ୍ତଙ୍କ ଠାରୁ ଧନୁଧାରି ବୀର, ସମସ୍ତଙ୍କ ସହିତ ଆଡ଼ଜଷ୍ଟ କରି ଚଳିପାରେ ସବୁଠୁ ଏ ବଡ଼। ଇଏ ନକୁଳ ଭାରି ସୌକିଆ, କୁଶବଟୁ ବ୍ରାହ୍ମଣ ଦେଲେ ଆଗ ବଢ଼େଇଦେବ ଆଙ୍ଗୁଠି, ଶ୍ୱଶୁର ଘର ମୁଦି ଦେଲେ ଆଗ ବଢ଼େଇଦେବ। ଇଏ ନକୁ ସହଦେବ ସବୁ ସହିବାର କଥା, କୁନାରେ ଭାରି ସୌକିଆ ନକୁଳ, ଯେତେ ସୌକି ଛାଇକି ଏଇ ବାହାରେ। ଦ୍ରୌପଦୀକି ଦେଖିଦେଲା ପରେ ତାର ଫିକା ପଡ଼ିଯାଏ, ଦ୍ରୌପଦୀ କଳା ହେଲେ ବି ଭାରି ସୁନ୍ଦର। ଅର୍ଜୁନ ଇଏ ନକୁଳ ସହିପାରେନି, କହିଲା ମୋ ଇଚ୍ଛା ହୁଏ, ମୁଁ ଯେତେ ବେଶ ହେଇ ବାହାରିଲା ବେଳକୁ ଯେତେବେଳେ ଦ୍ରୌପଦୀ ମୋଠୁ ସୁନ୍ଦର ଦେଖାଯାଏ, ମୋର ଇଚ୍ଛା ହୁଏ କହିଦେବାକୁ। କହିଲା ମୋର ରୂପ ଠାରୁ କୃଷ୍ଣାର ରୂପ ଅଧିକ ହୁଏ, ମୋ ରୂପଠୁ କୃଷ୍ଣାର ରୂପ ଅଧିକ ହେଲେ ମୋର ମନ ଦୁଃଖ ହୁଏ। ତେଣୁ ମୁଁ ଚିନ୍ତା କରେ ମୋର ରୂପ ଠାରୁ କୃଷ୍ଣାର ରୂପ ନ୍ୟୁନ ହୁଏ। କହିଲା ମୋ ରୂପଠୁ ଯଦି କୃଷ୍ଣାର ରୂପଟା ସୁନ୍ଦର ଇଏ ଉଣା ପଡ଼ିଯାଆନ୍ତା, ତାହେଲେ ମୋ ମନରେ ଖୁସି ହୁଅନ୍ତା ଯେ ସେ କଥା ହଉନି କି ମୁଁ ପାଉନି। ନକୁଳ କହୁ କହୁ ଆମ୍ବ ତିନି ହାତ ଉଠିଲା, ବାର ହାତ ଉପରେ ଆମ୍ବ ରହିଲା, ପାଳି ପଡ଼ିଲା ପଣ୍ଡିତ ସହଦେବର। ସହଦେବ କହିଲା ତରବର ହେଉଛି, କ'ଣ କରିବି, କଥାଟା ଲାଗିପାରିଲାନି ବୋଲି ଲଗେଇ ଦେଇଯାଉଛି ଆଉ ପାଞ୍ଚ ମିନିଟ୍, କ'ଣ କରିବି ଆଉ କ'ଣ କରିବି, ସାରେ ଫସିଗଲି। ଆମେ ତ ଆଲୋଚନା ଧର୍ମୀ ଗାୟକ, ବିଷୟ କରିବାର କଥା ନୁହଁ, କିନ୍ତୁ ଆଜ୍ଞା ଇଏ ଚାନେଲ ଲାଗିଲେ ସବୁ ପାଠ ପଳାଉଛି, ଭାରି ଭୟ, କ'ଣ କରିବୁ। କହିଲା ପରେ ମନ ଦୁଃଖ ହେଲା, ଶୁଣିଲେନି, ତାକୁ ଡାକିଲେ ବି ଶୁଣିଲେନି। କେତେ ସଂଗ୍ରହ କରିବୁ ଆମେ, କେତେ ସଂଗ୍ରହ, ଦଶ ବର୍ଷ ପନ୍ଦର ବର୍ଷର ପାଠ ଏକାଦିନେ କି ନେଇଗଲା। କହିଲେ ଆମ ପାଲାବାଲାଙ୍କୁ ଟଙ୍କା ଦଶ ଦଶ ହଜାର ଦିଅନ୍ତ ମନ ଖୁସି ହୁଅନ୍ତା, ତା ବି ନାହିଁ। ଅନୁଷ୍ଠାନକୁ ଟଙ୍କା କୋଡ଼ିଏ ପଚିଶ ହଜାର ଦିଅନ୍ତ, ତା ବି ନାହିଁ, ଆଉ ମନ ଦୁଃଖ ହେବନି ଆଜ୍ଞା। ରହ, ଜ୍ଞାନୀ ମଣ୍ଡଳୀ କହିବାର ଉଦ୍ଦେଶ୍ୟ କୁନାରେ, ସହଦେବ କହିଲା, ସମସ୍ତଙ୍କୁ କହିବା ନିଆରା, ସହଦେବ କଥା ନିଆରା। କ'ଣ କହିଲେ, ସହଦେବ କହିଲା ଆମେ ଗୋଟାଏ କଥା କହୁଛି ଶୁଣ, କହିଲା ମାଦ୍ରିମାତାଙ୍କ ଠାରୁ ଜନ୍ମ ହେଲୁ ମାଦ୍ରିମା ଠାରୁ ଆମେ ଦୁଇ ପୁଅ ଜନ୍ମ ହେଲୁ ନକୁଳ ଆଉ ସହଦେବ। କିନ୍ତୁ ଜଗତରେ ଆମକୁ କମ୍ ଜାଣନ୍ତି ଆମେ ମାଦ୍ରିର ପୁଅ, ଅଧିକ ଜାଣନ୍ତି କୁନ୍ତୀର ପୁଅ। ଆମେ ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଯାଉ, ସମସ୍ତେ କହନ୍ତି ଦେଖରେ କୁନ୍ତୀର ପାଞ୍ଚ ପୁଅ ଯାଉଛନ୍ତି। କହିଲା ଭାରି କଷ୍ଟ ହୁଏ,
ସେତେବେଳେ ମୋ ଇଚ୍ଛା ହୁଏ ମୁଁ ବଡ଼ ପାଟିରେ କହିବି ଆମେ ଦୁଇ ଜଣ କୁନ୍ତି ପୁଅ ନୁହଁ ମାଦ୍ରୀ ପୁଅ, କିନ୍ତୁ ସେମାନେ ବଡ଼ ଆମେ ସାନ, ସେମାନେ ସବଳ ଆମେ ଦୁର୍ବଳ, ଦୁର୍ବଳ ଆଜ୍ଞା ସବଳ ଆଗରେ ମୁଖ ଖୋଲି କହିପାରେ ନା, ତେଣୁ କହିପାରେନି କି ସହିପାରେ ନା। ଏମିତିଆ ଯଦି ଚାଲିବ ମାଦ୍ରୀ ମାତାକୁ ଇତିହାସ ଭୁଲି ଖୋଲା ମାଦ୍ରୀ ମାକୁ ଇତିହାସ ଭୁଲିବ, କିନ୍ତୁ କିଏ ସହିପାରିବ? ମୁଁ ସହିପାରେନି କି କହିପାରେନି, ଇଏ ମୋର ଅନ୍ତର୍ଲୋଚକତା। ଆମ୍ବ ବାର ହାତରୁ ଆଜ୍ଞା ଉଠିଗଲା ପନ୍ଦର ହାତ, ଆଉ ପାଳି ରହିଲା ଏକୁଟିଆ। ଦ୍ରୌପଦୀ କହିଲେ ଆମ୍ବ ଉଠିବ, ଦ୍ରୌପଦୀ କହିଲା ଖୋଲା ଯେବେଳେ ଦୁଷା ମତେ ଟାଣି ଆଣି ଖୋଲା ଯେତେବେଳେ ଦୁଷାସନ ଟାଣି ଆଣି କୁରୁସଭା ତଳେ ବିବସନା କରେଇଲା, ସମସ୍ତଙ୍କ ଉପସ୍ଥିତିରେ ନାରୀର ଲଜ୍ଜା ନିବାରଣ ହେଇପାରିଲା ନାହିଁ। ମୁଁ ସେଇଠି ଆତ୍ମହତ୍ୟା କରିଦେଇଥାନ୍ତି। ଦୁର୍ଯ୍ୟୋଧନ ନଗ୍ନ ଜାନୁ ଦେଖଉଛି ଆସି ବସିବା ପାଇଁ, ସହିପାରିବା କଥା ନୁହଁ, କିନ୍ତୁ ଗୋଟାଏ ପାଇଁ ସହିଛି, ଗୋଟାଏ କଥା ପାଇଁ ବଞ୍ଚିଛି। ବୀରବୃକ ଦର ଭୂମ ସେ ଡେଇଁ ପଡ଼ିଲା, କହିଲା ଯୋଉ ହାତରେ ଟାଣି ଆଣିଛି ତତେ ଦୁଷାହାତର କେଶ ଟାଣି ଟାଣି, ସେ କେଶ ଆଜି ତୁ ମୁକୁଳା କର, ତା ହାତ ଉପାଡ଼ି ଦେବି, ତାରି ରକ୍ତରେ ବେଣୀ ବନ୍ଧନ କରିବୁ। ଯୋଉ ନଗ୍ନ ଜାନୁ ଦେଖେଇଛି ଦୁର୍ଯ୍ୟୋଧନ, ତା ନା ଜାନୁଟା ଭାଙ୍ଗିଦେବି, ତୁ ଆଖିରେ ଦେଖିବୁ, ଏଇ ଯୋଡ଼ାକ କଥା ପାଇଁ ମୁଁ ବଞ୍ଚିଛି। ଇଏ ମୋର ଗୋପନ କଥା, ଇଏ ମୋର ଗୋପନ ସତ୍ୟ ହେଲା। ପନ୍ଦର ହାତର ଆମ୍ବ ତଳେ ପଡ଼ିଗଲା, ଆଜ୍ଞା ଆଉ ଦ୍ରୌପଦୀ କହିପାରିବ ଯେ ମୁଁ ସତ କହିଛି ବୋଲି? ପନ୍ଦର ହାତ ଉଠିଥିଲା ଆମ୍ବ ତଳେ ପଡ଼ିଗଲା, ସମସ୍ତେ ଜାଣିଗଲେ ମିଛ କହିଲେ। ଦ୍ରୌପଦୀ ଆଖିରେ ଦୁଇ ଧାର ଲୁହ ପଡ଼ିଗଲା, ଜାଣିପାରିଲା ଏ ସବୁ ନାଟୁଆ କଳାକାରୁ କୃଷ୍ଣର ନାଟ। ହେ ପ୍ରଭୁ, ମୁଁ ଯୋଉ ଗୋପନ ସତ୍ୟକୁ ଲୁଚେଇକି ରଖିଛି ମୋ ଭିତରେ, ମୁଁ ଯଦି ଏ ଗୋପନ ସତ୍ୟଟା ସମସ୍ତଙ୍କ ଆଗରେ ଖୋଲିଦିଏ, ପାଣ୍ଡବ ବାଞ୍ଚ ଭାଇ ମତେ କ'ଣ ଆଉ ଆଦରରେ ତାଙ୍କ ସାଙ୍ଗରେ ଗ୍ରହଣ କରିବେ କି ରେ? ତଥାପି ତ ତୁ ଏମିତି ଆୟୋଜନ କରିଛୁ, ମତେ କହିବାକୁ ହିଁ ପଡ଼ିବ। ପ୍ରଭୁ ତୁ ଯେତେବେଳେ ଲଜ୍ଜା ଦେବୁ, ସିଏ ଲଜ୍ଜା ନିବାରଣ କରିବାର ସାମର୍ଥ୍ୟ କାହାର ଅଛି? ଆଉ ତୁ ଯଦି ଲଜ୍ଜା ନିବାରଣ କରିବୁ, ଲଜ୍ଜା ଦେବାର ସାମର୍ଥ୍ୟ କାହାର ଅଛି? ହାତ ଟେକି ଦେଲା ଗୋଟାଏ ପଦ ଚୌପଦୀ, ଠ ଠ ଠ ପଦରେ ଶୂନ କରିଦେଇକିରି ଯିବା। କହିଲା ଠଣ ସୁନ୍ଦର ହେ ଠକଙ୍କର ଅଟ ଗୁରୁ, ଠଣ ଆମ ଘର ପାଖର ଜଣେ ଗାୟକ, ଦିବଙ୍ଗତ ଗାୟକ ଭାଗବତ ଦାସ, ଯଦି ବା ସିଏ ମୋର ଗୁରୁ ନୁହନ୍ତି, ମୁଁ ତାଙ୍କୁ ଗୁରୁକଳ୍ପ ଚିନ୍ତା କରେ। ସ୍ୱର୍ଗରେ ରହି ମଧ୍ୟ ସେଇ ମୁଣ୍ଡିଆ ମାରୁଛି ଠ ଠରେ ଗୋଟାଏ ପଦ। କବି ଭାଗବତ ଦାସ ଜଣେ ଭଲ ପାଲା ଗାୟକ, ଜଣେ ଭଲ ଶିକ୍ଷକ, ଆଦର୍ଶ ଶିକ୍ଷକ ସବୁ କହିଲେ ଠଣ ସୁନ୍ଦର ହେ ଠକଙ୍କ ସତ୍ୟଟା କହୁଛି। ଆଜ୍ଞା ଯଦି ହାତ ଟେକି ଦେବେ, ଆପଣ ହାତ ଟେକିବା ଜାଣିଛନ୍ତି, ଖରାରେ ଆପଣଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିବ, ଯିବେ ହିଁ ଯିବେ, କିନ୍ତୁ ହାତ ଟେକି ଦେଇ ପ୍ରଭୁ ପାଖରେ ସମର୍ପିତ ହିଁ ଠିଆ ହେଲେ ଆପଣଙ୍କୁ ଖରା କାଟିବନି, ପାଦ ତାତିବନି, ଭୁବନେଶ୍ୱରରେ ପହଞ୍ଚିଯିବେ। ଗୋଟା ଏସି କାର କିଏ ପଠେଇଦେବ, ସେଇଥିରେ ଆପଣ ବସିକି ପଳେଇବେ। ସେଇଆ କଲା ଦ୍ରୌପଦୀ, ହାତ ଟେକି ଦେଲା, ସତ୍ୟ କହିଲା, କିନ୍ତୁ ସେ ସତ୍ୟକୁ କେହି ବୁଝିପାରିଲେ ନାହିଁ। ସେ କହିଲା ପ୍ରକାରେ, ଅନ୍ୟମାନେ ବୁଝିଲେ ପ୍ରକାରେ, ଦ୍ରୌପଦୀ ହାତ ଟେକି ସତ କହିଲା। କଲା ଯଦି ଅପି କନ୍ଦର ପ୍ରାୟ ମୋର ପାଞ୍ଚ କଲା, ଯଦି ବା କନ୍ଦର୍ପକୁ ଚିହ୍ନିଲା ଭଳିଆ ପାଞ୍ଚଟା ସ୍ୱାମୀ ମୋର ଅଛନ୍ତି, କିନ୍ତୁ କୁନ୍ତୀଙ୍କର ବଡ଼ ପୁଅ ପାଖରେ ମୁଁ ଯେତେବେଳେ ଦେଖିଦିଏ ହାର ମାନିଯାଏ, ମୋର ସବୁ ଦର୍ଯ୍ୟ ଦର୍ଯ୍ୟଦମ୍ବ ଭୁଲିଯାଏ। ମୁଁ ତାଙ୍କୁ ଅନ୍ତର ସହିତ ହୃଦୟରେ ବସେଇଛି ଭଲ ପାଏ,
पांडव पांच भाई जाक बुझिले कुंतीर बड़ पु युधिष्ठिर से कहले हौ बड़ भाई तो अधिक भल पाती आउ कि प्रकृत कथाटा से नुह प्रकृत कथाटा हूँ कुंतीर बड़ पु कर्ण रे सत्य जेमती कहीदेला आज्ञा आंब जाकि लगिगला तेणु सत्यर बल के आज पर्यटन विज्ञान से जगह पहुंचुन चार घंटा काल मुझे एक कहार उद्देश्य आपण मैंने हृदय सत्य को केवल रखिए गला गोटा कथार चार घंटा पाला सत्य स्वाई भाई थाक चारिटा महिमा प्रभुं कला सत्य शांति जे दया क्षमा ये चार प्रभु भाई आसबे चार घंटा यू शांति उपरे कहबे सर शांति नतिले परिवार रे लाभ किछ अछि जदि पारिबो भाई शांति उपरे आलोचना हबो न पारिले आउ जो बाट तो बाट अनेक अछि कारण तुम्हें तो बलिष्ठ गायक जानिबा गायक आलोचना गायक तुम पई बड़ कथा नुह कौटा अन्य बाटर जीवा कितु मु जो बाटटा देखै देली से बाटर जीवा कष्ट देखिबा शांति उपरे चार घंटा हो ना ना हौ चाले मन पल श्री क्षेत्र शुणुले पाला महाबाबू जे अच बड़ कर हरिबल हुड़ाहुड़ी कर ताली दियो ये भी सो दुख।